Hello, good morning. ONS ଦର୍ଶନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ତର୍କର ମୌଳିକ ନିୟମାବଳୀ, ପ୍ରିନ୍ସିପଲ୍ ଅଫ୍ ଲଜିକ୍। ତର୍କର ଏହି ମୌଳିକ ନିୟମାବଳୀ ଗୁଡ଼ିକ ପ୍ରଥମେ ଆରିଷ୍ଟଟଲ ଦେଇଥିଲେ। ସେ ଏଗୁଡ଼ିକୁ ଚିନ୍ତନର ମୌଳିକ ନିୟମାବଳୀ ବୋଲି କହିଛନ୍ତି। ଆରିଷ୍ଟଟଲ ଉଲ୍ଲେଖ କରିଥିବା ତିନୋଟି ନିୟମଗୁଡ଼ିକ ହେଉଛି ତାଦାତ୍ମ୍ୟ ନିୟମ, ଲ ଅଫ୍ ଆଇଡେଣ୍ଟିଟି, ବିରୁଦ୍ଧ ନିୟମ, ଲ ଅଫ୍ କଣ୍ଟ୍ରାଡିକ୍ସନ୍, ନିର୍ମଧ୍ୟମ ନିୟମ, ଲ ଅଫ୍ ଏକ୍ସକ୍ୟୁଜ୍ ମିଡିଲ୍। ପ୍ରଥମେ ଜାଣିବା ତାଦାତ୍ମ୍ୟ ନିୟମ, ଲ ଅଫ୍ ଆଇଡେଣ୍ଟିଟି। ତାଦାତ୍ମ୍ୟ ନିୟମ କ'ଣ କହୁଛି ନା କ ସର୍ବଦା କ ଅଟେ। ଅର୍ଥାତ୍ ତାଦାତ୍ମ୍ୟ ନିୟମ ଅନୁସାରେ କୌଣସି ଜିନିଷ ସେହି ଜିନିଷ ହିଁ ଅଟେ। ଅର୍ଥାତ୍ କ ସର୍ବଦା କ ଅଟେ। ଉଦାହରଣ ସ୍ୱରୂପ, ପୁଷ୍ପ ସର୍ବଦା ପୁଷ୍ପ ଅଟେ। ଅର୍ଥାତ୍ ଯଦି ଗୋଟିଏ ଦ୍ରବ୍ୟ ଆମେ ପୁଷ୍ପ ବୋଲି କହିଥାଉ, ତେବେ ତାହା ପୁଷ୍ପ ଅଟେ। ଯଦି ଏହା ବିରାଡ଼ି, ତେବେ ତାହା ବିରାଡ଼ି। ଯଦି ଏହାକୁ ଆମେ ପ୍ରତୀକାତ୍ମକ ଭାବରେ ଲେଖିବା ବା କହିବା, କ ଇମ୍ପ୍ଲାଇଜ୍ କ ଅଟେ। ଏଠି ଇମ୍ପ୍ଲାଇଜ୍ ଚିହ୍ନ ଆମେ ସମସ୍ତେ ଜାଣିଛେ, ଯେଉଁଠି ଯଦି ଆଉ ତେବେର ବ୍ୟବହାର କରାଯାଏ, ସେଠି ପ୍ରତୀକ ଭାବରେ ଆମେ ଇମ୍ପ୍ଲାଇଜ୍ ଚିହ୍ନକୁ ବ୍ୟବହାର କରିଥାଉ। ତେଣୁ କଥାଟି ଯଦି ସତ୍ୟ, ତେବେ ତାହା ସତ୍ୟ ଅଟେ। ଅନେକ ସମୟରେ ଆମେ ଭୁଲ କରିଥାଉ। ନା ସେଗୁଡ଼ିକ କ'ଣ ନା ଦଉଡ଼ିଟିକୁ ଦେଖି ଆମେ ସାପ ବୋଲି ଭାବିଥାଉ। କିନ୍ତୁ ଏହା ସତ୍ୟ ଯେ ଯେପର୍ଯ୍ୟନ୍ତ ଆମେ ତାକୁ ସାପ ବୋଲି ଗ୍ରହଣ କରୁଛୁ, ସେ ପର୍ଯ୍ୟନ୍ତ ସାପ ଦେଖିବାର ପ୍ରତିକ୍ରିୟା ଆମର ହେଉଛି, ଦଉଡ଼ି ଦେଖିବାର ପ୍ରତିକ୍ରିୟା ନୁହେଁ। ତେଣୁ ଭ୍ରମ ଦୂର ହେବା ପରେ ଆମେ ଦଉଡ଼ିକୁ ଦଉଡ଼ି ବୋଲି ଭାବିବା ଏବଂ ସେହିପରି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଖାଇବା। ଆମେ ଯଦି କହୁ ସାପଟି ସାପ ନୁହେଁ, ତେବେ ତାହା ବିଚାର ବିଭ୍ରାନ୍ତର ପରିପ୍ରକାଶ ଅଟେ। ସାପଟି ସେହି ମୁହୂର୍ତ୍ତରେ ଏବଂ ସେହି ପରିବେଶରେ ସାପ ଅଟେ। ନା ଦ୍ୱିତୀୟ ନିୟମ କ'ଣ ହେଉଛି? ବିରୋଧ ନିୟମ, ଲ ଅଫ୍ କଣ୍ଟ୍ରାଡିକ୍ସନ୍। ନା ଲ ଅଫ୍ କଣ୍ଟ୍ରାଡିକ୍ସନ୍ କହୁଛି ନା କୌଣସି ବସ୍ତୁ ବା ବ୍ୟକ୍ତି କ ଏବଂ ଅକ ହୋଇପାରିବ ନାହିଁ। ଏହି ନିୟମ ଅନୁସାରେ ଗୋଟିଏ ବସ୍ତୁ ଏକ ସମୟରେ ଦୁଇଟି ପରସ୍ପର ବିରୋଧୀ ଗୁଣରେ ଭୂଷିତ ହୋଇପାରିବେ ନାହିଁ। ତେଣୁ ଉଦାହରଣ ସ୍ୱରୂପ, ଗୋଟିଏ ଲୋକ ଏକ ସମୟରେ ଜ୍ଞାନୀ ଏବଂ ଅଜ୍ଞାନୀ ହୋଇପାରିବ ନାହିଁ। ଗୋଟିଏ ସମୟରେ ଅଜ୍ଞାନୀ ବ୍ୟକ୍ତି ପରବର୍ତ୍ତୀ କାଳରେ ଜ୍ଞାନୀ ହୋଇପାରେ, କିନ୍ତୁ ଏକା ସାଙ୍ଗରେ ସେ ଉଭୟ ଜ୍ଞାନୀ ଏବଂ ଅଜ୍ଞାନୀ ହୋଇପାରିବେ ନାହିଁ। ତେଣୁ ଏହି ନିୟମକୁ ବିରୁଦ୍ଧ ନିୟମ କୁହାଯାଏ। ପ୍ରତୀକାତ୍ମକ ଭାଷାରେ ପ୍ରକାଶ କଲେ ଏହା କ'ଣ ହେବ ନା କ ଏବଂ not କ, ଟୋଟାଲ ହୋଲ୍ not କ ହେବ, ଯଦି ଆମେ କଥାଟିଏ ଉଭୟ ସତ୍ୟ ଏବଂ ଅସତ୍ୟ ନୁହେଁ। ତୃତୀୟ ନିୟମ ଅନୁସାରେ, ତୃତୀୟ ନିୟମ କ'ଣ କହୁଛି ନା ନିର୍ମଧ୍ୟମ ନିୟମ, the law of excused middle। ନିର୍ମଧ୍ୟମ ନିୟମ ଅନୁସାରେ କୌଣସି ବସ୍ତୁ ବା ବ୍ୟକ୍ତି ହୁଏତ କ ନଚେତ୍ ଅକ ଅଟେ। ନା ଏହି ନିୟମ ଅନୁସାରେ ଯେକୌଣସି ବସ୍ତୁ ହୁଏତ ଗୋଟିଏ ଗୁଣଯୁକ୍ତ ଅଥବା ଗୁଣଟିର ବିରୁଦ୍ଧ ଗୁଣଯୁକ୍ତ ଅଟେ। ଯଦି ଆମେ ପ୍ରତୀକାତ୍ମକ ଭାଷା ଯଦି କହିବା, ଏହା କ କିମ୍ବା not କ ହେବ। ସେହିପରି ଭାବରେ ଯଦି ଆମେ ଉଦାହରଣ ଦ୍ୱାରା ଏହାକୁ ବୁଝିବା, ଗୋଟିଏ ଜିନିଷର ରଙ୍ଗ ସ୍ୱତଃ ନଚେତ୍ ଅସ୍ୱତଃ ଅଟେ, କିନ୍ତୁ ଦୁଇଟି ବିରୁଦ୍ଧ ଗୁଣ ମଧ୍ୟରେ ମଧ୍ୟବର୍ତ୍ତୀ ଗୁଣ ଆଉ କିଛି ନାହିଁ। ଜିନିଷଟି ଯଦି ସ୍ୱତଃ ନୁହେଁ, ତେବେ ତାହା ଅସତ୍ୟ ହୋଇଥାଏ। ଯଦି ଅସତ୍ୟ ନୁହେଁ, ତେବେ ତାହା ସ୍ୱତଃ ହୋଇଥିବ। ଜୀବଟି ବିରାଡ଼ି ହୋଇଥିବ କିମ୍ବା ବିରାଡ଼ି ହୋଇନଥିବ। ତୃତୀୟର ସମ୍ଭାବନା ଅସମ୍ଭବ। କଥାଟି ସତ୍ୟ କିମ୍ବା ଅସତ୍ୟ ହୋଇଥିବ। ତେଣୁ ଏହାକୁ ପ୍ରତୀକାତ୍ମକ ଭାଷାରେ କହିଲେ କ'ଣ ନା କ ଅର୍ not କ। ଆସନ୍ତୁ ଦେଖିବା ତାର୍କିକମାନେ କ'ଣ ମତ ଦେଇଛନ୍ତି ଏହି ନିୟମକୁ ନେଇ। ନା, ଏହି ନିୟମ ତାର୍କିକ ମିଲ୍ କହିଛନ୍ତି, ସମସ୍ତ ପ୍ରକାରର ଅନୁମାନ ପଦ୍ଧତିର ସାଧାରଣ ସ୍ୱୀକାର୍ଯ୍ୟ ସତ୍ୟ ବୋଲି କହିଛନ୍ତି। ସେହିପରି ଭାବରେ ୱିବର ୱେଗ ମତରେ ଅନୁମାନର ସ୍ୱତଃସିଦ୍ଧ ସତ୍ୟ ବୋଲି କହିଛନ୍ତି। ଏହି ନିୟମ ଗୁଡ଼ିକ ଅତ୍ୟନ୍ତ ମୌଳିକ ନିୟମ, କାରଣ ଯେକୌଣସି ବିଚାର ଅମଳରେ ଏମାନଙ୍କର ଅସ୍ତିତ୍ୱ ଅବଶ୍ୟ ଗ୍ରହଣୀୟ। ଏଗୁଡ଼ିକୁ ସତ୍ୟ ବୋଲି ଗ୍ରହଣ ନ କଲେ ଅନ୍ୟ କୌଣସି ସତ୍ୟର ଗଠନ କରିବା ଦୂର କଥା, ଚିନ୍ତା ମଧ୍ୟ କରିହେବ ନାହିଁ। Thank you. Please like, share and subscribe.